ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବହୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚାରୋଟି ଏମିତି ରାଶି ବିଷୟରେ ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ, ଏମାନେ ପୁରା ଜୀବନ ଧନବାନ ହୋଇ ରହିଥାନ୍ତି। ଫ୍ରେଣ୍ଡସ୍, ମନୁଷ୍ୟ ଯେତେବେଳେ ଏହି ସଂସାରରେ ଜନ୍ମ ନେଇଥାଏ ସେହି ସମୟଠାରୁ ତାର ଭାଗ୍ୟ ଲେଖା ହୋଇଯାଏ। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏମିତି କଳା ଅଟେ ଯାହାର ମାଧ୍ୟମରେ ଭବିଷ୍ୟତର କେତେ ତାଲା ଖୋଲିଯାଏ। ମନୁଷ୍ୟର ଜନ୍ମ ସହିତ ହିଁ ତା ସହିତ ଗୋଟେ ରାଶି ଯୋଡ଼ିଯାଏ। ଏହି ରାଶି ମଣିଷର ବ୍ୟକ୍ତିତ୍ୱ, ଜୀବନଶୈଳୀ ଆଉ କେତେ ମହତ୍ତ୍ୱପୂର୍ଣ୍ଣ କଥା ଜାଣିବାରେ ସାହାଯ୍ୟ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଥାଏ, ଯାହାର ଅନ୍ତର୍ଗତ ସବୁ ମଣିଷ ଆସିଥାନ୍ତି। ଆଜି ଆମେ ଏହି 12ଟି ରାଶି ମଧ୍ୟରୁ ଏମିତି କେତୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯାହା ଉପରେ ପୁରା ଜୀବନ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ଯାହାର ଘରେ କେବେ ବି ଧନର କମ୍ ହୁଏ ନାହିଁ। ଏହା କହିବା ଭୁଲ ହେବ ନାହିଁ କି ଏହି ରାଶିର ଲୋକମାନେ କମ୍ ପରିଶ୍ରମରେ ଅଧିକ ଧନ କମେଇ ଦିଅନ୍ତି। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି, ଯାହାର କାରଣରୁ ଏହି ରାଶି ଉପରେ ଶୁକ୍ର ଗ୍ରହର ପ୍ରଭାବ ରହିଥାଏ। ଶୁକ୍ର ଗ୍ରହକୁ ଧନ, ବୈଭବ, ରୋମାଞ୍ଚ ଆଉ ବିଳାସିତର କାରକ ମାନାଯାଏ। ଏମିତିରେ ଯାହାର ରାଶି ବୃଷ ହୋଇଥାଏ ସେ ସବୁବେଳେ ସୁଖ ଆଉ ବୈଭବରେ ନିଜ ଜୀବନ ବ୍ୟତୀତ କରିଥାଏ। ବୃଷ ରାଶିର ଲୋକମାନଙ୍କୁ ଭାଗ୍ୟ କେତେ ସୁଯୋଗ ଦେଇଥାଏ ଧନୀ ବନିବା ପାଇଁ, ଏମାନେ କେବେ ବି ଧନର କମ୍କୁ ନେଇ ଚିନ୍ତିତ ରହନ୍ତି ନାହିଁ। ନମ୍ବର 2, କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ଠାରେ ଲକ୍ଜରୀ ଜିନିଷକୁ ପାଇବାର ଇଚ୍ଛା ଥାଏ, ଏମାନଙ୍କ ଆଖି ସବୁବେଳେ ବିଳାସିତପୂର୍ଣ୍ଣ ଜିନିଷ ଉପରେ ଥାଏ। କିନ୍ତୁ ଏମାନଙ୍କ ଖାସିୟତ ଏହା ହୋଇଥାଏ କି ଏମାନେ ଟିକେ କଞ୍ଜୁସ୍ ହୋଇଥାନ୍ତି, ଏମାନଙ୍କ ପାଖରେ କେବେ ବି ଧନର କମ୍ ରହେ ନାହିଁ, କିନ୍ତୁ ହେଲେ ବି ଏମାନେ ଅଧିକ ପରିଶ୍ରମ କରିଥାନ୍ତି। ଏହି ରାଶିମାନଙ୍କ ଭାଗ୍ୟ ସବୁବେଳେ ଏମାନଙ୍କ ସାଥି ଦେଇଥାଏ, ଏହି କାରଣରୁ ଏମାନଙ୍କ ଠାରେ ଧନୀ ହେବାର ସବୁ ଗୁଣ ଥାଏ। ନମ୍ବର 3, ସିଂହ ରାଶି। ଏହି ରାଶିର ଲୋକମାନେ ନିଜର ବ୍ୟକ୍ତିତ୍ୱ କ୍ଷମତା ପାଇଁ ପପୁଲାର ଥାଆନ୍ତି, ଏମାନଙ୍କ ଠାରେ ଲିଡ୍ କରିବାର ଅଭ୍ୟାସ ଥାଏ। ଏମାନେ ଏକେଲା ହିଁ ସହର ସମାନ ଅଟନ୍ତି, ଏମାନେ କେବେ ବି ଧନର ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ନିଜ ଲକ୍ଜରୀ ଲାଇଫ୍କୁ ପାଇବା ପାଇଁ ପରିଶ୍ରମ ନିଶ୍ଚୟ କରିଥାନ୍ତି, ଏହି ପରିଶ୍ରମ ଏମାନଙ୍କୁ ଦିନେ ସବୁକିଛି ଦେଇଥାଏ। ନମ୍ବର 4, ବିଛା ରାଶି। ବିଛା ରାଶିର ଲୋକମାନେ ବହୁତ ଖାସ୍ ହୋଇଥାନ୍ତି, ଏମାନଙ୍କ ଠାରେ ଭୌତିକ ଜିନିଷକୁ ପାଇବାର ଲାଳସା ବହୁତ ଥାଏ। ଯଦି ଏମାନଙ୍କୁ କୌଣସି ଜିନିଷ ଥରେ ପସନ୍ଦ ଆସିଯିବ ତ ତାକୁ ପାଇବା ପାଇଁ ସବୁ ଚେଷ୍ଟା କରିଦିଅନ୍ତି, ଏଥିପାଇଁ ସେମାନେ ଖୁବ୍ ପରିଶ୍ରମ କରିଥାନ୍ତି, ଧନୀ ହେବା ପାଇଁ ବି ସବୁ ଚେଷ୍ଟା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 4ଟି ରାଶି ଯାହା ଉପରେ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ବନି ରହିଥାଏ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।